जय जगन्नाथ फ्रेंड्स, आम चैनल मानसी क्रिएटिविटी रे आपण मानंकु स्वागत। फ्रेंड्स, शुभ सकाळ। आज आमे मेष राशि ठारु आरंभ करी मीन राशि पर्यंत समस्त राशिर राशिफल विषयरे विस्तार पूर्वक भाबे वर्णना करिबाकु जाउछु। तेबे प्रथमे आसंतु जानिनेबा आजिर तिथि नक्षत्र विषयरे। आज हेउछि सेप्टेम्बर 16 तारीख सोमवार 2019 मसीहा, आश्विन मास, कृष्ण पक्ष, सिंह 31 दिन। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଦ୍ୱିତୀୟା ଦିବା 2:49 ପର୍ଯ୍ୟନ୍ତ, ରେବତୀ ନକ୍ଷତ୍ର ନିଶାନ୍ତ 5:14 ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଅହରାତ୍ର, ନିଷିଦ୍ଧ ଖାଦ୍ୟ ବୋଇତ କଖାରୁ। ଦିବା 2:49 ପରେ ପୋଟଳ ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର, ମେଷ ରାଶିର ଘାତ ଚନ୍ଦ୍ର ଘାତ 12, ମିଥୁନ ରାଶିର ଘାତ 12, ପୁଷ୍କ ଦୋଷ। ମୃତ ବ୍ୟକ୍ତିର ଦିବା 2:49 ପରେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 1:13 ଦିବା 2:23 ମଧ୍ୟ, ଅପରାହ୍ନ 4:13 ଅପରାହ୍ନ 5:43 ମଧ୍ୟ, ସୂର୍ଯ୍ୟାସ୍ତରୁ ରାତ୍ର 9:13 ମଧ୍ୟ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶି ଚକ୍ରରେ 12 ରାଶି ରହିଛି, ତେବେ ଆସନ୍ତୁ ଜାଣିବା ଆଜି ଏହି 12 ରାଶିର ଭାଗ୍ୟ କଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜିର ଦିନଟିରେ ଆପଣ କେତେକ ଅସୁବିଧାର ସମ୍ମୁଖୀନ ହେବେ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିବ, ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରି କାର୍ଯ୍ୟ କରିବେ, ନିଜ ଲୋକ ଶତ୍ରୁ ଭଳି ଆଚରଣ କରିବେ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ବଳିବ ନାହିଁ, ଆୟ ତୁଳନାରେ ମଧ୍ୟ ବ୍ୟୟ ଅଧିକ ହେବ, ପାରିବାରିକ ଜଞ୍ଜାଳ ବୃଦ୍ଧି ହେବ, ଆର୍ଥିକ ସାମାଜିକ ଓ ପାରିବାରିକ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ, କେତେକ ଯୋଜନାରେ ବିଫଳ କାରଣରୁ ମନ ବିଷାଦଗ୍ରସ୍ତ ରହିବ, ସହକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ନ ପାଇ ଅସନ୍ତୋଷ ଜାହିର କରିବେ, କୌଣସି ପରଲୋକକୁ ବିଶ୍ୱାସ କରି ଆଜି ଆପଣ ଅସୁବିଧାରେ ପଡ଼ିବେ, ବ୍ୟବସାୟରେ ମଧ୍ୟ ଲାଭ ଆଶା ଠାରୁ କମ୍ ହେବ, ପରିବାରରେ ମଧ୍ୟ ଅଶାନ୍ତି ଦେଖାଦେବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଥଣ୍ଡା କଫ ଭଳି ଶାରୀରିକ ସମସ୍ୟା ଲାଗି ରହିବ, ମନ ବିରକ୍ତକର ରହିବ, ଅନିଚ୍ଛା ସତ୍ତ୍ୱେ ବାଧ୍ୟବାଧକତାରେ କାର୍ଯ୍ୟମାନ ତୋଲାଇବେ, ପାରିବାରିକ ଜୀବନରେ ଅସନ୍ତୋଷ ଲାଗି ରହିବ, କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ବିଳମ୍ବରେ ସମ୍ପନ୍ନ ହେବ, ଆୟ ଅପେକ୍ଷା ବ୍ୟୟ ମଧ୍ୟ ଅଧିକ ରହିବ, ନବବିବାହିତ ମହିଳାମାନେ ଶାଶୁ ନଣଦଙ୍କ ଦ୍ୱାରା ଅପମାନିତ ହେବେ। ଆଜି ଆପଣଙ୍କର କୌଣସି ଜିନିଷ ହଜି ଭାଙ୍ଗି କିମ୍ବା ଚୋରି ହୋଇଯାଇପାରେ, ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, ପାରିବାରିକ ଜୀବନରେ ମତଭେଦ ଦେଖାଦେବ, ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କରେ ତିକ୍ତତା ଆସିବ, ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାନୁରୂପକ ପ୍ରଦର୍ଶନ ନ କରିପାରି ପଶ୍ଚାତ୍ତାପ କରିବେ, ବ୍ୟବସାୟରେ ମଧ୍ୟ କାରବାର ସଙ୍କୁଚିତ ହେବ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ମନ ଉତ୍ଫୁଲ୍ଲିତ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ନିଷ୍ଠାର ସହ ସମ୍ପନ୍ନ କରିବେ, ସହକର୍ମୀଙ୍କ ସହଯୋଗ ପ୍ରାପ୍ତ ହେବ, ଆୟ ଅପରିବର୍ତ୍ତିତ ରହିବ, ନୂତନ ଯାନବାହନ କିମ୍ବା ଗୃହ ଆଦି କ୍ରୟ କରିପାରନ୍ତି, କ୍ରୀଡ଼ାବିତ୍ମାନଙ୍କ ପାଇଁ ଦିନଟି ଉତ୍ତମ ସାବ୍ୟସ୍ତ ହେବ,
ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବ୍ୟସ୍ତତା ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ମଧ୍ୟ ଉତ୍ତମ ହେବ। ମାଙ୍ଗଳିକ କାର୍ଯ୍ୟରେ ଆଜି ଆପଣ ଯୋଗ ଦେବେ। ମହିଳାମାନେ ଭ୍ରମଣ ପ୍ରିୟ ଓ ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ଦୂରଯାତ୍ରା ମଧ୍ୟ ଶୁଭମୟ ହେବ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଭଲ କରିବେ। ବ୍ୟବସାୟ ମଧ୍ୟ ଲାଭଦାୟକ ରହିବ। ପ୍ରତିକାର ସ୍ୱରୂପ କିଛି ପିଜୁଳି ଭଗବାନ ଗଣେଶଙ୍କ ନିକଟରେ ପ୍ରସାଦ ରୂପେ ଚଢ଼ାନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ଡାକ୍ତରଙ୍କ ପରାମର୍ଶ ଲୋଡ଼ି ପାରନ୍ତି। ମନ ମଧ୍ୟ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ ଉଦାସ ରହିବେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ କଳହ ଉପୁଜିବ। ଉଚ୍ଚ ଜାଗା ଭ୍ରମଣ ପ୍ରଭୃତିରେ ବିପଦ ରହିଛି। ନିଆଁ ପାଣିର ବିପଦ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କର୍ମକ୍ଷେତ୍ରରେ ମଧ୍ୟ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ପାଇବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ ଓ ଅଶାନ୍ତି ମଧ୍ୟ ଦେଖାଦେବ। ଦିନସାରା ଅସ୍ଥିରତା ଭିତର ଦେଇ ଗତି କରିବେ। ପଡ଼ୋଶୀଙ୍କ କୁଚକ୍ରାନ୍ତର ଶିକାର ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମିଥ୍ୟା ଅପବାଦର ମଧ୍ୟ ଶିକାର ହେବେ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ତିକ୍ତତା ଦେଖାଦେବ। ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ କ୍ରୋଧର ଶିକାର ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷାରେ ଖରାପ ପ୍ରଦର୍ଶନ କରିବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର ସ୍ୱରୂପ ଓଂ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଶରୀର ସୁସ୍ଥ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଦାୟିତ୍ୱର ସହ କାର୍ଯ୍ୟ ସମ୍ପାଦନ କରିବେ। ଆୟ ଆଗ ଅପେକ୍ଷା ଭଲ ରହିବ। ଜମିବାଡ଼ି ସମ୍ପର୍କିତ ଝାମେଲା ଦୂର ହେବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଦାନ ଧର୍ମକୁ ମଧ୍ୟ ଅଗ୍ରାଧିକାର ଦେବେ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ରହିବ। ରୋଜଗାର ମଧ୍ୟ ଉତ୍ତମ ହେବ। ସମୟାନୁବର୍ତ୍ତିତା ଅବଲମ୍ବନ କରନ୍ତୁ। ସଫଳତା ନିଶ୍ଚିନ୍ତ ରୂପେ ପାଇବେ। ବନ୍ଧୁ ତଥା ପ୍ରିୟଜନଙ୍କ ଠାରୁ ଶୁଭ ଖବର ମଧ୍ୟ ପାଇବେ। କିଣାବିକା ଠାରୁ ମଧ୍ୟ ଆଜି ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଯିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଶୁଭ ଫଳ ପାଇବେ। ବ୍ୟବସାୟରେ ଲାଭ ଆଖିଦୃଶିଆ ହେବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ବେଲପତ୍ର ଓ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଶାରୀରିକ ସମସ୍ୟା ଦୂରୀଭୂତ ହେବ। ଉଚ୍ଚ ଆଶାବାଦୀ ହେବେ। କର୍ମଜୀବନ ମୋଟାମୋଟି ସୁଖମୟ ହେବ। ମହିଳାମାନେ ମଧ୍ୟ ଗୃହ ନିପୁଣା ହେବେ। ପାରିବାରିକ ଶାନ୍ତି ବଜାୟ ରହିବ। ସମ୍ପର୍କୀୟମାନଙ୍କ ସାହାଯ୍ୟ ସହଯୋଗ ମିଳିବ। ସାମାଜିକ ପ୍ରତିଷ୍ଠା ଅକ୍ଷୁର୍ଣ୍ଣ ରହିବ। ପିଲାମାନେ ମଧ୍ୟ ଉପଦେଶ ମାନି ଚଳିବେ। ମନୋବଳ ମଧ୍ୟ ଦୃଢ଼ ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହ ସମ୍ପନ୍ନ କରିବେ। ରୋଜଗାର ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ଭୋଗ ବିଳାସରେ କଟିବ। ଜମିବାଡ଼ି ସମ୍ପର୍କିତ ବିବାଦର ଆଜି ଆପଣଙ୍କର ସ୍ଥାୟୀ ସମାଧାନ ହୋଇଯିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ମଙ୍ଗଳଦାୟକ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ। ବ୍ୟବସାୟରେ ଲାଭାନ୍ୱିତ ହେବେ। ପ୍ରତିକାର ସ୍ୱରୂପ ଗାଈକୁ ସେବା ଯତ୍ନ କରନ୍ତୁ ଓ ଗାଈକୁ ଘାସ କିମ୍ବା ଶାଗ ବିଡ଼ା ପେଟ ପୁରା ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଦେହ ସୁସ୍ଥ ରହିବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟ ଉଚିତ ସମୟରେ ସମ୍ପନ୍ନ କରିବେ। ଆୟ ଖୁବ୍ ଭଲ ହେବ। ଯାନବାହନ କ୍ରୟର ମଧ୍ୟ ଯୋଗ ରହିଛି। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ।
ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଆଜି ଶୁଭ ସାବ୍ୟସ୍ତ ହେବ। ଦେହ ଓ ମନ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବ। ଉଚ୍ଚ ଆଶା ଆଜି ଆପଣଙ୍କର ସଫଳ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇ ପ୍ରଶଂସିତ ହେବେ। ପଡ଼ୋଶୀଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ ଚମ୍ପା ଫୁଲ ଲାଗି କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବିଛାରାଶିଙ୍କ ବିଷୟରେ। ଆଜି ଶାରୀରିକ ଅସୁସ୍ଥତା ପାଇଁ ଆପଣଙ୍କର ମନ ଉଦାସ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ମଧ୍ୟ ବିଳମ୍ବ ହେବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ଆଜି ଆପଣଙ୍କର ଦେହ ଓ ମନ ମଧ୍ୟ ଭଲ ରହିବ। ମାନସିକ ଅବସାଦ ମଧ୍ୟ ଦେଖାଦେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ହେବ। ଦୂର ଯାତ୍ରା କରୁଥିଲେ ଅସଫଳ ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ବିଳମ୍ବରେ ସମ୍ପନ୍ନ ହେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କୌଣସି ଜିନିଷ ଆଜି ଆପଣଙ୍କର ହଜି ଭାଙ୍ଗି କିମ୍ବା ଚୋରି ହୋଇଯାଇପାରେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ କ୍ରୋଧର ମଧ୍ୟ ଆଜି ଆପଣ ଶିକାର ହେବେ। ପାରିବାରିକ ଜୀବନରେ ମଧ୍ୟ ମତଭେଦ ଦେଖାଦେବ। ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କରେ ତିକ୍ତତା ଆସିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାନୁରୂପକ ପ୍ରଦର୍ଶନ କରିନପାରି ପଶ୍ଚାତାପ କରିବେ। ବ୍ୟବସାୟରେ ମଧ୍ୟ କାରବାର ସଙ୍କୁଚିତ ହେବ। ପ୍ରତିକାର ସ୍ୱରୂପ କାଉ କିମ୍ବା କଳା କୁକୁରକୁ ନିଜ ଖାଦ୍ୟର କିଛି ଅଂଶ ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜି ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଡାକ୍ତରଙ୍କର ପରାମର୍ଶ ମଧ୍ୟ ଲୋଡ଼ି ପାରନ୍ତି। ଆଳସ୍ୟ ପରାୟଣ ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରି ହତୋତ୍ସାହିତ ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଥାକୁ ନେଇ ମନାନ୍ତର ଓ ମତାନ୍ତର ଦେଖାଦେବ। ଆଜି ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ଦେହ ମଧ୍ୟ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଅସହଯୋଗ ବୃଦ୍ଧି ପାଇବ। ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ଠକ ବ୍ୟକ୍ତିଙ୍କ କବଳରେ ପଡ଼ିପାରନ୍ତି। ଆଶା କରୁଥିବା ଦିଗରୁ ମଧ୍ୟ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତିରେ ବିଳମ୍ବ ହେବ। ନିଜର ଲୋକଙ୍କ ଦ୍ୱାରା ବିଶ୍ୱାସଘାତକତାର ଶିକାର ହେବେ। ପାରିବାରିକ ଜଞ୍ଜାଳ ମଧ୍ୟ ବୃଦ୍ଧି ପାଇବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ନିନ୍ଦା ଅପବାଦ ପାଇବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଦେଖାଦେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ ଲାଭର ପରିମାଣ କମିଯିବ। ପ୍ରତିକାର ସ୍ୱରୂପ ସ୍ନାନ ପରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ଆପଣ ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ପାଇବେ। ଆୟ ପୂର୍ବ ତୁଳନାରେ ବୃଦ୍ଧି ହେବ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଦେହ ଓ ମନ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ସତ୍ତ୍ୱେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ନିର୍ବାହ କରିବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ବିଭିନ୍ନ ସଭା ସମିତିରେ ଯୋଗ ଦେଇ ଖୁସି ହେବେ। ସମସ୍ତ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ପାଇ ଅଗ୍ରଗତି କରିବେ। ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଶୁଭ ସାବ୍ୟସ୍ତ ହେବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧ ଭରା ରହିବ। କାର୍ଯ୍ୟାଳୟରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ।
ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ବଜାୟ ରହିବ। ଉତ୍ସାହ ଉଦ୍ଦୀପନା ମଧ୍ୟରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବେ। ଅର୍ଥଭାବର ମଧ୍ୟ ସୂଚନା, ଅର୍ଥଲାଭର ମଧ୍ୟ ସୂଚନା ମିଳୁଛି। ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। କାର୍ଯ୍ୟକ୍ଷେତ୍ରରେ ଉପରିସ୍ଥ ଅଧିକାରୀ ଓ ସହକର୍ମୀଙ୍କ ସହ ବିଚାର ବିମର୍ଶ କରି କାର୍ଯ୍ୟମାନ ସମ୍ପାଦନ କରିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ଆସିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ସାଂସାରିକ ଜୀବନ ମଧ୍ୟ ଶାନ୍ତିପ୍ରଦ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ। ନିଜର କର୍ତ୍ତବ୍ୟ ସମ୍ପାଦନ କରି ଆତ୍ମତୃପ୍ତି ଲାଭ କରିବେ। ଆୟ ଆଶାନୁରୂପ ହେବ। ଆଇନ ଅଦାଲତରେ ଥିବା କାର୍ଯ୍ୟରେ ସଫଳତା ପାଇବେ। ସନ୍ତାନଙ୍କ କୃତିତ୍ୱକୁ ନେଇ ସାମୟିକ ଭାବେ ଖୁସି ଜାହିର କରିବେ। ପଡ଼ୋଶୀଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ସୁଖ ସମ୍ମାନ ମଧ୍ୟ ଲାଭ ହେବ। ନୂତନ ଯାନବାହନ, ଗୃହ କିମ୍ବା ଜମି ଆଦି କ୍ରୟ କରିବେ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ମହିଳାମାନେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କ୍ରମେ ଆଗେଇବେ। ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର ସ୍ୱରୂପ ମା କାଳୀଙ୍କୁ ଦର୍ଶନ କରନ୍ତୁ ଓ ରକ୍ତବର୍ଣ୍ଣର ମନ୍ଦାରମାଳା ଅର୍ପଣ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜିର ଦିନଟିରେ ଆପଣ ଜଗି ରଖି ଚଳନ୍ତୁ। ଶରୀର ଅସୁସ୍ଥ ଓ ମନ ବିଷର୍ଣ୍ଣ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ବାକ୍ ସଂଯମତା ରକ୍ଷା ନକଲେ ଅସୁବିଧାରେ ପଡ଼ିବେ। ଦୂରଯାତ୍ରା କରୁଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ ଶାନ୍ତି ବଜାୟ ରଖିବାକୁ ଧୈର୍ଯ୍ୟ ରଖନ୍ତୁ ଏବଂ ନୀରବ ରୁହନ୍ତୁ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପରାମର୍ଶ ନ ନେଇ କାର୍ଯ୍ୟ କଲେ ଆଜି ଆପଣ ଅସୁବିଧାରେ ପଡ଼ିବେ। ମନ ମଧ୍ୟ ବିଷର୍ଣ୍ଣ ରହିବ। ଶାରୀରିକ ଅସୁସ୍ଥତା ଦେଖାଦେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ କଳହପ୍ରିୟ ହେବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ମଧ୍ୟ ବିଳମ୍ବ ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ମନାନ୍ତର ଓ ମତାନ୍ତର ଦେଖାଦେବ। କ୍ରୋଧକୁ ନିୟନ୍ତ୍ରଣରେ ନ ରଖିଲେ ଆଜି ଆପଣ ଅସୁବିଧାରେ ପଡ଼ିବେ। ପାଖ ଲୋକ ମଧ୍ୟ ଶତ୍ରୁତା ଆଚରଣ କରିବେ। ଆଜିର ଦିନରେ ପୁଞ୍ଜିନିବେଶ କଲେ କ୍ଷତିରେ ପଡ଼ିବେ। କୌଣସି ଲୋକଙ୍କ ଦ୍ୱାରା ପ୍ରତାରଣାର ଶିକାର ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ନିନ୍ଦା ଅପବାଦ ପାଇବେ। ସନ୍ତାନମାନଙ୍କ କୃତିତ୍ୱକୁ ନେଇ ପଶ୍ଚାତାପ କରିବେ। ଦୂର ଯାତ୍ରା କରୁଥିଲେ ସେସବୁ ଆଜି ଆପଣଙ୍କର ଅସଫଳ ହେବ। ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କରେ ତିକ୍ତତା ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରି ପରେ ପଶ୍ଚାତାପ କରିବେ। ବ୍ୟବସାୟରେ ମଧ୍ୟ ଘୋର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ କୌଣସି ନଦୀ, ହ୍ରଦ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଭାତ କିମ୍ବା ଅଟାକୁ ଗୁଳା କରି ପକାଇ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଭିଡ଼ିଓକୁ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।